ଗୀତ ତାତେ ଖୋଜିବାକୁ ଆସିଥିଲି, ହେ ତ ଗୀତର ସ୍ୱର ଶୁଣି ମୋ ପାଦ ଦିଟା ଅଟି ଗଲା। ଇଚ୍ଛା ହଉ ତ ପାଦ ତଳେ ମୁଣ୍ଡିଆ ମାରିବାକୁ। ଥାଉ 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 ଆଉ ମୁଣ୍ଡିଆ ମାରନି। ଖଣି ଖାଦାନରେ କାମ କରି କରି ମୋ ପାଦର ମାଂସ ଗୁରା ସବୁ ପଥର ଭଳିଆ ଟାଣ ହେଇଗଲାଣି। ମୁଣ୍ଡିଆ ମାରିଲେ ତ କଅଁଳିଆ ମଥା ଫାଟିକି ଲହୁ ଝରିବନି, ଆଉ ଲହୁ ଝରିଲେ ତୋ ବୋଉ କ'ଣ ମତେ ଛାଡ଼ିବ ନା, ଏକା ଥରକେ ଜୀବନରୁ ମାରିଦବ। ସେ ବେହେଲା କଥାଟା ତୋ ପାଖରେ ରଖ। ଏନେ କ'ଣ ବାସି ଆଇତରେ ବିସ୍କୁଟ ଅଛି, ମେଡିସିନ ଅଛି। ଆଗ ବିସ୍କୁଟ ଖାଇଦବ, ତାପରେ ମେଡିସିନ ଖାଇବ। ଇରେ ବିସ୍କୁଟ ମେଡିସିନ କାଇଁ ଖାଇବା, କ'ଣ ମୋର ହେଇଛି? କ'ଣ ହେଇଛି କ'ଣ ହେଇଛି? କାଲି ବା ତତେ ଜ୍ୱର ହେଇଥିଲା। ଆଉ ଅଛି ନା, ଆଉ ଅଛି ଜ୍ୱର? ଦେଖିଲୁ ଜ୍ୱର ଫର କୁଆଡ଼େ ସବୁ ଛାଡ଼ିକି ଅଲଗା ହେଇଗଲାଣି। ଦେଖ ତୁ ମଣିଷ ତ ପଡ଼ୁଛୁ ଭାଇ, ଦେହରେ ତାତି ଖଇ ଫୁଟି ଯାଉଛି। କହୁଛି କହିଲେ ମୋ ଦେହରେ ଆଉ ଜ୍ୱର ନାହିଁ, କ'ଣ ଯେ କହିବି ତତେ, ଏତେ ଶୀତ ସକାଳୁ ବସି ପଡ଼ି ଗୀତ ଗାଉଛୁ। ସେଇ ଗୀତ ହିଁ ତ ମୋ ଜୀବନ, ସେଇ ହଉଛି ମୋର ଗୋଟେ ଭଲ ସାଙ୍ଗ। ସୁଖରେ ଦୁଃଖରେ ଭଲରେ ମନ୍ଦିରେ ପଦେ ଗୀତ ଗାଇଦେଲେ ମୋ ମନଟା ହାଲକା ହେଇଯାଏ, ଆଉ ସେ ଗୀତର ସ୍ୱର ଭିତରେ ମୁଁ ସବୁକିଛି ପାଇଯାଏ। ତା ଛଡ଼ା ଏ ଦୁନିଆରେ ମୋର ନିଜର ବୋଲି ଆଉ କିଏ ଅଛି? ଏ ଦୁନିଆ ନିଜର ବୋଲି ତୋର କେହି ନାହିଁ। ପିଲାଟି ବେଳରୁ ବାପା ମରିଗଲା, ଗତ ସନ ମା ମତେ ଛାଡ଼ି ଏ ସେ ସ୍ୱର୍ଗପୁରକୁ ଚାଲିଗଲା, ଆଉ ମୋ ନିଜର ବୋଲି କିଏ ଅଛି କହିଲ? ମୁଁ ତୋର କେହି ନି, ମୋ ପାଇଁ ତୋ ମନରେ କୌଣସି ଦରଦ ନାହିଁ। ଏ ବିନି, ଆକାଶର ଜହ୍ନଟା ଦେଖିବା ପାଇଁ ଭାରି ସୁନ୍ଦର ଲୋଇନେ ଅଛି ଏଇନେ ନାହିଁ। ତା ଛଡ଼ା ଦିନ କେଇଟା ପରେ ବାହା ହେଇକି ତୁ ତୋ ଶାଶୁଘରକୁ ଚାଲିଯିବୁ, ଚାହିଁଲେ ବି ତୋ ସାଙ୍ଗେ ପାଞ୍ଚ ଦଶ ବର୍ଷର ଥରେ ଦେଖା ହବ କି ନାହିଁ ସନ୍ଦେହ। ତୁ ତାହେଲେ ମୋ ବାହାବକୁ ଅନେଇ ବସିଛୁ, ମୁଁ ତ ରାସ୍ତାରେ କଣ୍ଟା ହିଁ ରହିଛି ନା। ଆଉ କଣ୍ଟା ହିଁ ସକାଳୁ ସକାଳୁ ବିସ୍କୁଟ ମେଡିସିନ ଧରିକି ଆସି ହାଜର, କଣ୍ଟା ହିଁ କ'ଣ ହେଇଛି? ମୋତେ ତ କିଛି କହନା, ଆଗକୁ କହିଲି ବିସ୍କୁଟ ମେଡିସିନ ଖାଇବୁ ନା? ହଁ ଖାଇବି। ସତ କହୁଛୁ ତ? ହଁ ସତ କହୁଛି। ମୋ ଦେହ ଅଛି କି ତ କହିଲୁ? ରେ ହେଇ ରେ ତୋ ଦେହଟା ଏମିତି କ'ଣ କି ହେ କ'ଣ ବା, ଠାକୁରଙ୍କ ମୂର୍ତ୍ତି ନା ଜଗନ୍ନାଥଙ୍କ ଧଣ୍ଡା? ହଁ ହିମାଳୟ ପାହାଡକୁ ଓପାଡ଼ିକି ନାଇ ସମୁଦ୍ରରେ ଫୋପାଡ଼ି ଦେବୁ, ଆଉ କଣ୍ଟା କରିବୁ? ଖାଇବି ଯାହା ଯାହା ଆଣିଛୁ ସବୁ ଖାଇବି, ଏତେ ସ୍ନେହରେ ଏତେ ଶ୍ରଦ୍ଧାରେ ଆଣିଛୁ ଯେତେବେଳେ ତାକୁ ମୁଁ ଖାଇବିନି କେମିତି କହିଲୁ? ତୁ ଯଦି ବିଷ ଆଣିଥାଉ ସେ ମୋ ପାଇଁ ଅମୃତ ହେଇଯିବ। ତା ଛଡ଼ା ଏଥର ତ ତୋ ସ୍ନେହର ଅମୃତ ବୋଳା ହେଇଛି। ଆରେ ଯା ପରା କହୁଛି।